ଦେଖନ୍ତୁ, ବହୁତ ବେଶୀ ଏଟା ଚିନ୍ତାର ବିଷୟ, କାରଣ ଯେମିତିକି ମୁଁ ଗତ ଥର ବି କହିଥିଲି, ଏଇ ଯୋଉ ନୂଆ ଭେରିଏଣ୍ଟଟି, ସ୍ପେଶାଲି ଯୋଉ ବ୍ରିଟେନ୍ ଭେରିଏଣ୍ଟ, ଯୋଉଟାକି ପ୍ରଥମ ଦେଖାଯାଇଥିଲା ସେପ୍ଟେମ୍ବର ମାସରେ ଆମର ୟୁନାଇଟେଡ୍ କିଙ୍ଗଡମ୍ ଲଣ୍ଡନରେ, ମୁଁ ନିଜେ ସେଇ ସେଇ ଭେରିଏଣ୍ଟରୁ ସଂକ୍ରମିତ ହେଇଥିଲି ଡିସେମ୍ବରରେ। ତେଣୁ ଏଇ ଯୋଉ ନୂଆ ଭେରିଏଣ୍ଟଟି 60-70% ବେଶୀ ଇନଫେକ୍ସିୟସ, ତାମାନେ ଏଇଟା ବହୁତ ଜଲ୍ଦି ଜଣେ ମଣିଷଠୁ ଆଉ ଜଣଙ୍କ ମଣିଷଠୁ ଯିଏ, ସେତିକି ବି ନୁହେଁ, ଏଇଟା ବେଶୀ ଡେଡ୍ଲି ବି। ବର୍ତ୍ତମାନ ରିସେଣ୍ଟ ଷ୍ଟଡି କୁହାଯାଇଛି କି ଏଇଟା 60% ବେଶୀ ଡେଡ୍ଲି। ଡେଡ୍ଲି ମାନେ ଏଇଟା ବେଶୀ ଆପଣଙ୍କର ଯେତେବେଳେ ବଡିରେ ଏଣ୍ଟର କରିବ ସେତେ ଡ୍ୟାମେଜ କରିପାରିବ, ଲୋକଙ୍କର ହସ୍ପିଟାଲାଇଜେସନ ଆଉ ଡେଥର ପସିବିଲିଟି ବି ବହୁତ ବଢିଯାଇଛି। ତେଣୁ ମୁଁ ଯେତିକି ଦେଖୁଛି ଓଡ଼ିଶାରେ ବା ଇଣ୍ଡିଆରେ, ବର୍ତ୍ତମାନ ବ୍ରିଟେନ୍ ଭେରିଏଣ୍ଟର କେସେସ ବହୁତ ବହୁତ ବଢିଯାଇଛି। ଆପଣ ଯେମିତିକି ଜାଣିଥିବେ, ମୁମ୍ବାଇରେ ହଉ, ଦିଲ୍ଲୀରେ ହଉ, ଓଡ଼ିଶାରେ ବି ବହୁତ କେସେସ ଦେଖାଯାଇଛି। ତେଣୁ ଏଇଟା ବହୁତ ଜରୁରୀ କି ସବୁ ଲୋକମାନେ ବୁଝନ୍ତୁ କି ଯୋଉଟା ଆମର ପୂର୍ବ ଯୋଉ ଷ୍ଟ୍ରେନ୍ ଟି ଥିଲା ସେଇଟା ଯେତିକି ମାନେ ବେଶୀ ଡେଞ୍ଜରସ ନଥିଲା, ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଭେରିଏଣ୍ଟ ଟି ବହୁତ ବହୁତ ବେଶୀ ଡେଞ୍ଜରସ, ଆଣ୍ଡ ସ୍ପେଶାଲି ଏଇଟା ୟଙ୍ଗ ଲୋକଙ୍କୁ ବି ସେତିକି ଏଫେକ୍ଟ କରୁଛି। ତା ଛଡା ଏଇଟା ବେଶୀ ଯେତେବେଳେ ଆମେ କ୍ରାଉଡେଡ୍ ଏରିଆ ହେଇଯାଉଛି, ବେଶୀ ମଣିଷ ଯେତେବେଳେ ଏକତ୍ରିତ ହଉଛନ୍ତି ଗୋଟେ ଜାଗାରେ, ସେଇ ଜାଗାରେ ବେଶୀ ବେଶୀ କି ସ୍ପ୍ରେଡ୍ ହଉଛି। ଦେଖନ୍ତୁ, ମୋ ମନରେ ବି ପ୍ରଶ୍ନ ଆସୁଛି, ଆଉ ରାଜ୍ୟବାସୀମାନଙ୍କର ମଧ୍ୟ ସେଇ ପ୍ରଶ୍ନ, ଯେ ଯେତେବେଳେ କହୁଛନ୍ତି ଯେ ବର୍ତ୍ତମାନ ଯେତେବେଳେ ୟଙ୍ଗ ଜେନେରେସନକୁ ଏହା ଅଧିକ ପ୍ରଭାବିତ କରୁଛି, କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଯେ ଯଦି ମୋତେ ପୂର୍ବରୁ କରୋନା ହୋଇଛି ବା ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ବର୍ତ୍ତମାନ ସେ କେତେ ଚିନ୍ତିତ ରହିବା ଦରକାର, ନା ସେମାନଙ୍କୁ ଯେହେତୁ ଥରେ ହୋଇଛି ପୁଣି ଥରେ ହେବାର ସମ୍ଭାବନା କେତେ? କାରଣ ଆମେ ଦେଖୁଛୁ ଯାହାକୁ କରୋନା ହୋଇଛି ତାଙ୍କୁ ଆଉ ଥରେ ବି ହେଉଛି, କିନ୍ତୁ ଆପଣ କିଭଳି ଦେଖୁଛନ୍ତି ଯେ ଯଦି ଜଣଙ୍କୁ ଥରେ ହୋଇଛି ତେବେ ତାଙ୍କୁ କରୋନା ହେବାର ସମ୍ଭାବନା କେତେ ଅଧିକ ରହିଛି? ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ, କାରଣ ବହୁତ ଜଣେ ପେସେଣ୍ଟ ୟୁକେରେ ନୁହନ୍ତି କି ଇଣ୍ଡିଆରେ ବି, ବହୁତ ଜଣ ମୁଁ କଥାବାର୍ତ୍ତା ହେଇସାରିଲେଣି ବହୁତ ଜଣଙ୍କ ସାଙ୍ଗେ ଯାହାଙ୍କୁ ରିଇନଫେକ୍ସନ ହେଇଛି, ତା ମାନେ ତାଙ୍କୁ ଲାଷ୍ଟ ଇୟର ଗତ ବର୍ଷ ତାଙ୍କୁ ହେଇଥିଲା କରୋନା, ଆଉ ଥରେ ତାଙ୍କୁ ହଉଛି। ତ ଏଇ ଯୋଉ ରିଇନଫେକ୍ସନ ଚାନ୍ସେସ ବହୁତ ବେଶୀ ବଢିଯାଇଛି, ତ ତା ମାନେ କି ଯାହାକୁ କରୋନା ହେଇଥିଲା ତା ମାନେ ନୁହେଁ କି ଯେହେତୁ ତାଙ୍କ ଭିତରେ ଆଣ୍ଟିବଡିସ ଅଛି ସେ ଚିନ୍ତା ମୁକ୍ତ। କିଛି ମାସ ଧରି ଡେଫିନେଟଲି ଆଣ୍ଟିବଡି କାମ କରିବ, ଧରନ୍ତୁ 3-4 ମାସ ହଉ, ମେ ବି ତାଙ୍କର ଆଣ୍ଟିବଡି ବଡିରେ ଆକ୍ଟିଭ ଥିବ ତ ତାଙ୍କୁ ନ ହେଇପାରେ, କିନ୍ତୁ 4-5 ମାସ ପରେ ଏଇ ଆଣ୍ଟିବଡି ବି କମିଯାଉଛି। ଆଉ ମୁଁ କହୁଛି ୟଙ୍ଗ ଲୋକଙ୍କ କଥା, ଏଲ୍ଡରଲି କଥା ତ ଆମେ ଜାଣିଛେ ତାଙ୍କର ଇମ୍ୟୁନିଟି ଏମିତିରେ ବି ଟିକେ ରେଡ୍ୟୁସ ଥାଏ, ୟଙ୍ଗ ଲୋକଙ୍କୁ ବି ରିଇନଫେକ୍ସନର ରେଟ୍ ବହୁତ ବଢିଯାଇଛି। କାରଣ ଯେମିତିକି ମୁଁ କହିଲି, ନୂଆ ଭେରିଏଣ୍ଟ ଟି ଯେହେତୁ ବେଶୀ ଇନଫେକ୍ସିୟସ ଆଉ ବେଶୀ ଭିରୁଲେଣ୍ଟ, ତା ମାନେ ଯେତେ ବେଶୀ ସ୍ପ୍ରେଡ କରେ ଆଉ ବେଶୀ ଡ୍ୟାମେଜ ବି କରୁଛି ବଡିକୁ, ତ ରିଇନଫେକ୍ସନ ବି ବହୁତ ବେଶୀ ହଉଛି। ତେଣୁ ଯାହାଙ୍କୁ କୋଭିଡ ହେଇସାରିଛି, ଅବଭିୟସଲି ତାଙ୍କ ଦେହରେ ଟିକେ ଆଣ୍ଟିବଡି ଥିବ, କିନ୍ତୁ ତା ମାନେ ନୁହେଁ କି ସେମାନେ ଆଉ ଥରେ କରୋନାରେ ଆକ୍ରାନ୍ତ ହେବେନି। ତେଣୁ ତାଙ୍କୁ ସେଇ CDC ଗାଇଡଲାଇନ ଟି ମାନିକି ଚଳିବାକୁ ପଡିବ। ନଟ ଓନ୍ଲି ଦାଟ, ଯୋଉମାନେ ବର୍ତ୍ତମାନ ଟୀକା ନଉଛନ୍ତି, ଭ୍ୟାକ୍ସିନ ନଉଛନ୍ତି, ମୁଁ ମୋର ତାଙ୍କୁ ବି ଅନୁରୋଧ, ମାନେ ବହୁତ ଭଲ ଆମର ଡେଟା ଆସିଛି, କୋଭ୍ୟାକ୍ସିନ ହଉ କୋଭିସିଲ୍ଡ ହଉ ଯୋଉଟା ବର୍ତ୍ତମାନ ଆମର ଓଡ଼ିଶାରେ ଦିଆଯାଉଛି, ଦୁଇଟି ଭ୍ୟାକ୍ସିନର ବହୁତ ଭଲ ଷ୍ଟଡିଜ ଆସିଛି କି ଦୁଇଟି ଭ୍ୟାକ୍ସିନ ଏଇ ଯୋଉ ନୂଆ ଭେରିଏଣ୍ଟ ବ୍ରିଟେନ୍ ଭେରିଏଣ୍ଟ ଅଗେନଷ୍ଟ ରେ କାମ କରୁଛି, ପ୍ରୋଟେକ୍ସନ ଦଉଛି। କିନ୍ତୁ ଯେହେତୁ ଏଇ ଭାଇରସ ଟି ଏତେ ବେଶୀ ଧରଣର ଚେଞ୍ଜ ହଉଛି, ମ୍ୟୁଟେଟ୍ କରୁଛି, ସେଇ ପ୍ରୋଟେକ୍ସନ ବି ଧୀରେ ଧୀରେ କମି ପାରେ। ତେଣୁ ଭ୍ୟାକ୍ସିନ ନବା ପରେ ବି ଆପଣ ସେମିତି ସେଇ ମାସ୍କ ପିନ୍ଧିବେ, ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସିଂ କୁ ମେଣ୍ଟେନ କରିବେ। ଆଉ ଯୋଉ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି ମେନସନ କରିବି, ଆପଣ ବହୁତ କେସରେ ଦେଖୁଥିବେ ଭ୍ୟାକ୍ସିନ ନେଲା ପରେ ବି ବହୁତ ଜଣକୁ କୋରୋନା ଭାଇରସ ହେଇଯାଉଛି, ତାର ଦୁଇଟି କାରଣ ହେଇପାରେ। ଯେତେବେଳେ ଆପଣ ଭ୍ୟାକ୍ସିନ ଟି ନଉଛନ୍ତି, ତାର 10-14 ଦିନ ପରେ ଆପଣଙ୍କର ଇମ୍ୟୁନ ସିଷ୍ଟମଟା ବହୁତ ଆକ୍ଟିଭ ହଉଛି ଆଉ ସେଇ ଯୋଉ ଭାଇରସ କୁ ଡିଟେକ୍ଟ କରୁଛି। ତେଣୁ ଯଦି ଜଣେ ଭ୍ୟାକ୍ସିନ ନେଇକି ୱିଦିନ 10 ଡେଜ୍ ଭାବୁଛନ୍ତି କି ଆମେ ତ ଭ୍ୟାକ୍ସିନ ନେଇଗଲୁ, ଆମେ ପ୍ରୋଟେକ୍ଟେଡ, ଆମେ ବର୍ତ୍ତମାନ ବୁଲି ପାରିବା ଖୋଲା ବିନା ମାସ୍କ ପିନ୍ଧି, ତ ସେଟା ଭୁଲ। କାରଣ ଆପଣ ୱିଦିନ 10 ଡେଜ୍, 10-14 ଡେଜ୍ ଅଫ୍ ଟେକିଂ ଦ ଭ୍ୟାକ୍ସିନେସନ ଯଦି ଆପଣ କୁଆଡେ ଯାଉଛନ୍ତି, ଆପଣ ସେତିକି ହିଁ ସସେପ୍ଟେବଲ ଯେତିକି ଜଣେ ଭ୍ୟାକ୍ସିନ ଯିଏ ନେଇନାହାନ୍ତି। ତା ଛଡା ଦୁଇଟି ଭ୍ୟାକ୍ସିନ ଦୁଇଟି ଡୋଜ୍ ପରେ ବହୁତ ଭଲ ପ୍ରୋଟେକ୍ସନ ଭ୍ୟାକ୍ସିନ ଦଉଛି, ପ୍ରଥମ ଡୋଜ୍ ପରେ ବି 60-70% ପ୍ରୋଟେକ୍ସନ ଜଣେ ପାଇପାରୁଛି ଏଇ ସବୁ ଷ୍ଟ୍ରେନ୍ ଅଫ୍ ଭାଇରସ ରୁ। ତେଣୁ ଯଥାଶୀଘ୍ର ହେଇପାରିବ ଆପଣ ମାନେ ସମସ୍ତେ ଭ୍ୟାକ୍ସିନ ଟି ନେଇ ନିଅନ୍ତୁ, କାରଣ
ଯଦି ଆପଣ ଭାବୁଛନ୍ତି ଭ୍ୟାକ୍ସିନ ନେଲା ପରେ ବି ଆମକୁ ଭାଇରସ ହେଇପାରିବ, ହଁ ସେଟା ସତ, କିନ୍ତୁ ତା ଦେହରେ ଡିଫରେନ୍ସ ହେଲା ଭାଇରସଟା ଆପଣଙ୍କ ବଡିରେ ଏଣ୍ଟର ତ କରିପାରିବ କିନ୍ତୁ ଆପଣଙ୍କର ସେଇ ଲେଭେଲ ଅଫ୍ ଡ୍ୟାମେଜ୍ କରିପାରିବନି, କାହିଁକିନା ଏଇ ସବୁ ଭ୍ୟାକ୍ସିନ 100% ପ୍ରିଭେଣ୍ଟ କରୁଛି ହସ୍ପିଟାଲାଇଜେସନ ଆଉ ଡେଥକୁ, ତ ଆମେ ଆଟଲିଷ୍ଟ ସେତିକି ଆସ୍ୟୋର ହେଇପାରିବା କି ସେତିକି ମାତ୍ରାରେ ଇଏ ଆମ ବଡିକୁ ଡ୍ୟାମେଜ୍ କରିବ ନାହିଁ। ମ୍ୟାଡ଼ାମ, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ମୃତ୍ୟୁ ହାର କଥା ଯଦି କହିବା ତେବେ ଭାରତରେ 1000 ଅଧିକ ସଂଖ୍ୟା ରହିଛି, ଓଡ଼ିଶାରେ ବି ବର୍ତ୍ତମାନ 2ରୁ 3 ଜଣ ମୃତ୍ୟୁବରଣ କରିଛନ୍ତି, ତେବେ ଆମେ ଚାହିଁବା ଯେ ମୃତ୍ୟୁ ସଂଖ୍ୟା ନ ବଢ଼ୁ, ତେବେ ଆପଣ କିଭଳି ଦେଖୁଛନ୍ତି ଏ ଯେଉଁ ସଂକ୍ରମଣ ହାର ଅନୁସାରେ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ରହିଛି ସେଥିରେ କମ୍ ମୃତ୍ୟୁ ହାର ରହୁଛି ବୋଲି ଆପଣ ଭାବୁଛନ୍ତି କି? ନାହିଁ, ବରଂ ମୃତ୍ୟୁ ହାର ଅଧିକ ଅଛି ଏଇ ଯୋଉ ନ୍ୟୁ ଷ୍ଟ୍ରେନ୍ରେ, ଅବଭିୟସ୍ଲି କମ୍ପେୟାର ଟୁ ଅନ୍ୟ ଦେଶ ଆମର ଭାରତରେ ଟିକେ ଡେଥ ରେଟ୍ କମ୍, କାରଣ ଜେନେରାଲି ଇମ୍ୟୁନିଟି ଟିକେ ବେଟର ଥାଏ, କିନ୍ତୁ ତା ମାନେ ନୁହେଁ କି ନୂଆ ଷ୍ଟ୍ରେନ୍ରେ ମୃତ୍ୟୁ ଡେଥ ରେଟ୍ କମ୍, ଏଇଟା ଇମ୍ପାକ୍ଟ ବେଶୀ ହଉଛି। ତେଣୁ ମୋର ବହୁତ ବହୁତ ଅନୁରୋଧ ରହିବ କି ଆପଣ ଯଥା ଶୀଘ୍ର ହେଇପାରୁଛି ଆପଣଙ୍କର ଭ୍ୟାକ୍ସିନେସନ ନେଇ ଯାଆନ୍ତୁ, ଆଟଲିଷ୍ଟ ଭ୍ୟାକ୍ସିନେସନ ରୁ ଡେଥ ଟା ବହୁତ ଅଂଶରେ ପ୍ରିଭେଣ୍ଟ ହେଇପାରିବ। ତା ଛଡା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ହାତ ଧୋଇବା, ଯୋଉଟା CDC ଗାଇଡଲାଇନ ଯୋଉଟା ଆମେ ଫଲୋ କରିଆସୁଛୁ ସେଇଟା ସେମିତି ହିଁ ପାଳନ କରିବେ।